ବଡ଼ଗାଁ ବ୍ଲକର ଫୁଲବାରୀ ଷ୍ଟାର କ୍ଲବ ଆନୁକୂଲ୍ୟରେ ଆଜିଠାରୁ ଫୁଲବାରୀ ଫୁଟବଲ ଖେଳ ପଡ଼ିଆଠାରେ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅହଲ୍ୟା ଲାକ୍ରା ଓ ସମ୍ମାନିତ ଅତିଥି ଭାବରେ ଫୁଲବାରୀ ଗ୍ରାମର ୱାର୍ଡ ସଭ୍ୟା ଶ୍ରୀମତୀ ରାଧେ କିଣ୍ଡୋ ତଥା ପୂର୍ବତନ ଫୁଟବଲ ଖେଳାଳି ଶ୍ରୀ କିଶୋର ସୁନ୍ୟାନୀ ଯୋଗଦେଇ ପୂଜା କରି ନଡ଼ିଆ ବାଡ଼େଇ ସମସ୍ତ ଖେଳାଳିମାନଙ୍କୁ ଭାଇଚାରା ନେଇ ଖେଳିବା ପାଇଁ ପରାମର୍ଶ ଦେଇ ଖେଳର ଶୁଭ ଆରମ୍ଭ କରିଥିଲେ। ଷ୍ଟାର କ୍ଲବର ସଭାପତି ଶ୍ରୀ ଘନଶ୍ୟାମ ପେରୁଆ ଓ ସମ୍ପାଦକ ଶ୍ରୀ ଅଜୟ ବରୁଆଙ୍କ କହିବା ଅନୁସାରେ, ଏହି ପଞ୍ଚ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ବଛା ବଛା ସର୍ବମୋଟ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟି 21 ତାରିଖ ସମୟ 4ଟାରେ ଉଦଯାପିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଦଳକୁ 50,000 ଟଙ୍କା ସହିତ ଟ୍ରଫି, ଉପବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। କ୍ଲବର ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାରୁ ବେଶ୍ ଖୁସି ଲାଗୁଛି। ଠିକ୍ ସମୟରେ ଖେଳ ଆରମ୍ଭ ଏବଂ ଶେଷ ହୋଇଥିବାରୁ ରେଫରୀମାନଙ୍କୁ ତଥା ଦଳର ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀ ତଥା ଗ୍ରାମବାସୀଙ୍କ ସହଯୋଗ ଥିବା ଖେଳ ପଡ଼ିଆରେ ପରିଲକ୍ଷିତ ହେଉଛି। ଷ୍ଟାର କ୍ଲବକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଅଞ୍ଚଳର ଜଣେ ଜଣାଶୁଣା ବିସ୍ଫୋରକ କ୍ରିକେଟର ଶ୍ରୀ ଅମ୍ଲାନ ଜ୍ୟୋତି ନାୟକ। ବଡ଼ଗାଁ ବ୍ଲକରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।